ବହୁ ତମେ ଯେତିକି ମୁଢି ଖାଉନା ସେତିକି ମୁଢି ପକଉଛ। ଚଢି ଚଢି ଫେରି ବାଲା ପାଖକୁ କିଣି ଦବୁ। ମୁଁ ମୁଢି କହିଲି ଚଢି କହିଲି। ଚାଲ ଭାତ ଖାଇବ ଆସ। ଭାତ ଖାଇ ମତେ ମାରିବ। ଭାତ ଖାଇବ ଆସ। ମୋ କାନ ଭିତରେ ଛପ ପାରି କହୁନୁ ଆଣ୍ଟି ପାଟି ଚିଲ୍ଲାଉଛି। ମା ଭାଇଛ ଖାଇଛି ଖାଇବାକୁ କିଏ ଦଉନାହାନ୍ତି ବା। ଏଟା କିଏ ଦିଗା ପୁଅ ବାଡି ଖେଳେ ଏତେ କଳା ହାତରେ ନାକିଥିବ ଆଣିଛୁ ଦେନି ଖାଆନ୍ତି। ବରା ଖାଇବ ଖରା ଖରା କଣ ମୁଁ ଖାଇବି। ସୂର୍ଯ୍ୟ ଭାଇଲା ଆଉ ସୂର୍ଯ୍ୟ ଦେ ତୁ ସୁର ନା ଧରି ଦେଲି। ବଇତା ବରା ସିଙ୍ଗଡା ଆଳୁ ଚପ ଆଉ ପକୁଡି ନେଇକି ଆସେ। ଯା ଯା ଆଣିବୁ ଯା। ଆରେ ଜଗଣି ଖିଆ ସବା ଖିଆ ସକଳ ଖିଆ ତମେ ସବୁ କାଇଁ ତମେ ସବୁ ଆଣୁଛ। ତମେ ସବୁ ଦେଖିବାକୁ ଆଉଛ ଖାଲି ଖାଲି ଆସିଲା ହବନି। ଟଙ୍କା 1000 ଲେଖା ଦେଇ ଯାଉନି ଏମିତି ତମର ପ୍ରେମ ଉଚୁଳି ପଡୁଛି। ବରା ଆଳୁ ଚପ ଦଉଛନ୍ତି ରାତିରେ ଝାଡା ବସି ଯୋଉ ଗନ୍ଧ ଯେ ମୁଁ କାମ କରି କରି ମୋ ଦିହ କଣ ହେଲାଣି। କେଇଟା ନୁକା ସେ କଲେଣି ମୋର ପିନ୍ଧିବାକୁ ନୁକା ନାହିଁ ଆଉ। ଗୋଟା ବୋଉ ପିଲାଟା ମୁଣ୍ଡରୁ ଓଢଣା କସେଇ ଗୋଟା କଣ କହିକି ଦାଣ୍ଡରେ ନାଚୁଛି। ଏ ହେ ଧା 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 ପରିସ୍ରା ପକଲି କରିଦେଲି ଏଇଠି। ହଉ ତମକୁ ମୁଁ କହିଥିଲି ତମକୁ ଲାଗିଲେ ମତେ କହିବ।